ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ମୁଁ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା। ମୁଁ ଆଜି ଗାଁକୁ ଆସିଛି। ଗାଁକୁ 2 ଦିନ ହେଲା ଆସିଥିଲି ମୋ ଶାଶୁ ଘରେ। ମୋ ଶାଶୁ ଆଜି ରାନ୍ଧୁଛନ୍ତି ସଜନା ଶାଗରେ କଇଡ଼, ବାଉଁଶ କଇଡ଼ ପକେଇକି ଭଜା। ଚାଲନ୍ତୁ ଦେଖିବା ରେସିପିଟା। ଯଦି ତାଙ୍କ ରେସିପି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ସଜନା ଶାଗ ନେଇଛୁ। ସଜନା ଶାଗ, କଇଡ଼, କଇଡ଼ ନିଆ ହେଇଛି। ତାପରେ ପିଆଜ ନିଆ ହେଇଛି, ସୋରିଷ ନିଆ ହେଇଛି, କଞ୍ଚା ଲଙ୍କା ନିଆ ହେଇଛି, ରସୁଣ ନିଆ ହେଇଛି। ତାପରେ ଗ୍ୟାସ୍ ଲଗେଇକି କରେଇ ବସା ହେଲା। ତାପରେ ତେଲ ପକା ହେଲା। ତେଲ ପକେଇକି ସୋରିଷ ପକା ହେଲା। ତାପରେ କଞ୍ଚା ଲଙ୍କା ପକା ହେଲା। କଞ୍ଚା ଲଙ୍କା ପକା ହେଲା। ଯିଏ ରୋଷେଇ କରୁଛନ୍ତି ମୋ ଶାଶୁ ମା, ମାନେ ଆମ ବୋଉ। ତାପରେ ପିଆଜ ପକା ହେବ। ପିଆଜରେ ରସୁଣ ପଡ଼ିଛି, ଛେଚା ହେଇକି ରଖା ହେଇଛି। ଆପଣମାନଙ୍କୁ ମୁଁ ଦେଖେଇ ପାରିନି। ତାପରେ ରସୁଣ ଛଡ଼ା ହେଲା। ତାପରେ ଲୁଣ ପକା ହେଲା। ଲୁଣ ପକା ହେଲା। ଲୁଣ ପକାଇ ସାରିଲା ପରେ ଏପଟ ସେପଟ କରିକି ପିଆଜ ଟିକେ ଲାଲ ହେଇସାରିଲା ପରେ କଇଡ଼ ପକାଇବେ। କଇଡ଼କୁ ଧୋଇକି ଆମେ ଚୁପୁଡ଼ିକି ରଖିଥିଲୁ, ଦେଖେଇନି ଆପଣମାନଙ୍କୁ। କଇଡ଼ ଟିକେ ଏପଟ ସେପଟ ହେଇକି 2 ମିନିଟ୍ ଭାଜି ସାରିଲା ପରେ ତାପରେ କପ୍ ଖଣ୍ଡେ ପାଣି ଦେବେ, କାହିଁକିନା କଇଡ଼ ଟିକେ ସିଝିବ ସେଥିପାଇଁ। ତାପରେ ଟିକେ ଫୁଟି ଆସିଲା ପରେ, କଇଡ଼ ପାଣି ଟିକେ ମରିଗଲେ ତାପରେ ସଜନା ଶାଗ ପକାଇବେ। ସଜନା ଶାଗ ଲେଉଟ, ସେ ସଜନା ଶାଗ ବଢ଼ିଆ ଭାଜନ୍ତି। ଦେଖନ୍ତୁ, ଲେଉଟ ଫାଉଟ କରିଦେବେ ସେ ଆମ ବୋଉ। ଯଦି ରେସିପିରେ କିଛି ଭୁଲ ଥିବ, କ୍ଷମା କରିଦେବେ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଦେଖନ୍ତୁ, ଗ୍ୟାସ୍ ବନ୍ଦ କରା ହେଇଗଲା। ଶାଗ ଭଜା ରେଡ଼ି ହେଇଗଲା। ରହୁଛି, ଜୟ ଜଗନ୍ନାଥ। ଆପଣମାନେ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ଦ୍ୱାରା କହିବେ। ରହୁଛି, ଜୟ ଜଗନ୍ନାଥ।